ନମସ୍କାର ଭାଇ, ମାଉସୀ, ମା, ଭଉଣୀମାନେ, ସମସ୍ତଙ୍କୁ ପ୍ରଣାମ। ମୋର ଗୋଟେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସେୟାର କରବ, ସମସ୍ତଙ୍କୁ ଜାଣାଇବ। ଆଉ ଦେଖୁନ୍, ଆମର ଗୋଟେ ଦୁର୍ଗା ପୂଜାରେ ଗୋଟେ ପ୍ରତିଯୋଗିତା ହେଇଥିଲା। ସେଇଠି ସବୁ ସମସ୍ତ ଲୋକକୁ କୁହାହେଲା ଯେ କିଏ କେତେ ଦାମର ଖାଇଛ ଜିନିଷ, କିଏ କିଲୋ ଦାମର ଖାଇଛ ଜିନିଷ ହେଲା। ତାପରେ ସେମାନେ ସମସ୍ତେ ବସିଛନ୍, ବଡ଼ ବଡ଼ ଲୋକ, ଗରିବ ଲୋକ, ଧନୀ ଲୋକ, ରିକ୍ସାବାଲା, ଟେମ୍ପୁବାଲା, ସବୁ ଲୋକ ସମସ୍ତେ ବସିଛନ୍ତି। ତାପରେ ପଚରା ଯାଉଛି, କିଏ କହୁଛି ମୁଇଁ ଚିକେନ୍ ବିରିୟାନୀ ଖାଇଛେ, କିଏ କହୁଛି ଇଲସି ମାଛ ଖାଇଛେ 3000, କିଏ କହୁଛି ମୁଇଁ ମଦ ଖାଇଛେ, ହ୍ୱିସ୍କି ଖାଇଛେ 5000 ଟଙ୍କା କିଲୋ। ତାପରେ ଉଠି ବସିଲା ଏମିତି କହିଲା, ରିକ୍ସାବାଲା କହିଲା, ଯିଏ ଯେତେ ଆମର ଜିନିଷ ଖାଆନ୍ତୁ ଖାଇକି, ମୋର ଏମିତି କେହି ଖାଆନ୍ତି ନା। ଆବେ ତୁ ଶଳା କ'ଣ ଖାଇଛୁ? ବଡ଼ ଲୋକ କହୁଛି, ଗୋଟେ ଧନୀ ଲୋକ କହୁଛି, ତୁ କ'ଣ ଖାଇଛୁ ଆଉ ଏତେ ଦାମର ଯେ ଶଳା, ଆମେ ଏତେ ବଡ଼ ବଡ଼ ଜିନିଷ, ଏତେ ଦାମୀ ଦାମୀ ଜିନିଷ ଖାଇଛୁ, ତୁ କ'ଣ ଏତେ ଜିନିଷ ଖାଇଛୁ? ନା ଯା, 10,000 50,000 ଟଙ୍କାର ଗାঁଜା କିଲୋ ହେଉଛି, ତାକୁ 10 ଟଙ୍କା ଆଣ, ମୁଁ ଖାଇକି ଦେଖାଇଦେବି କେତେ ଜିନିଷ। ହଉ, ଠିକ୍ ଅଛି। ତାପରେ ସମସ୍ତେ ବୋଲିଲେ, କହିଲେ ଯେ କ'ଣ ସା ତୁ ତ ଫାଷ୍ଟ ହେଇଗଲୁ, ସମସ୍ତେ ତ ହାରିଗଲେ। ତାପରେ କହୁଛି, ଠିକ୍ ଅଛି, ଯେତେବେଳେ ତୁ କହିଲୁ ଯେ ମୁଁ ଗଞ୍ଜା ଖାଇକରି ଫାଷ୍ଟ ହେଇଗଲି, ଆବେ ତୁ କେତେ ବଡ଼ ବଡ଼ ଜମି କିଣିଛୁ କହ ନା। ମୁଁ ଶଳା କଲିକତାରେ, ସେ ବଡ଼ ଲୋକ କହୁଛି, ମୁଁ କଲିକତାରେ କିଣିଛେ, ଫ୍ଲାଟ୍ ଗୋଟେ କିଣିଛେ, ଆଉ ଗୋଟେ ଫ୍ୟାକ୍ଟ୍ରି ଅଛି, ମୋ ଗାଡ଼ି ଘୋଡ଼ା ସବୁ ଅଛି। ଆଉ ସେ କହୁଛି, ଗରିବ ଲୋକ ରିକ୍ସାବାଲା କହୁଛି, ଆରେ ଆଜ୍ଞା, ତୁମେ ଯେତେ ବଡ଼ କିଣିନାହାନ୍ତି କେହି ଜମି ଆଉ ଯେତେ ବଡ଼ ଫ୍ଲାଟ୍ କିଣୁନାହାନ୍ତି କି, ତୁ ଯେଠି କିଣିଛୁ ମୁଁ ସେଇ ଜାଗାରେ କିଣିଛେ। ନା ବେ, ତୁ କିଣିଛୁ ସେଇ ଜାଗାରେ, ମୋର ପାଖରେ ତ ଅଲଗା ଲୋକ ଅଛି। ନା ନାଇଁ ଆଜ୍ଞା, ଆପଣଙ୍କର ପାଖରେ ମୋର ଅଛି ଜାଗା। ଆଚ୍ଛା, କହୁନ ନା, ମରିଲା ବେଳକୁ ଏଇ ଗାଢ଼ାଟାରେ, 5 ଫୁଟ ଗାଢ଼ାଟାରେ ପଶି ପଶାଇ ଦେବେ ନା ନାହିଁ? ତାପରେ ମୁଁ ମରିବି କେତେ ଦିନ ପରେ, ଯାହା ହଉ 5-10 ବଛର ପରେ କି 2 ବଛର ପରେ ହେଲେ ବି ମୋତେ ବି ଆଣିକରି ଏଇ ଗାଢ଼ାରେ ପଡ଼ିବେ। ତାହେଲେ ଆଜ୍ଞା, କିଏ କେତେ ଜମି କିଣିକି ନେଇଗଲା? ସେଇ ତ ଟିକେ ଜମି କିଣିକି ନେଲା ନା ନାହିଁ? ତାପରେ ସେଇଠି ପାଣି ଆସିବ, ବୁଡ଼ିଯିବ। ବୁଡ଼ିଗଲେ ସାରିଲା ପରେ ଫେର ଆର ଜଣେ ଆସିକରି ଏଇଠି ପଡ଼ିବ ହେଲା।